ସତରେ ଏ ସଂସାର ବଡ଼ ବିଚିତ୍ର। ସବୁ ପ୍ରକାର ଅନୁଭବର ଗୋଟି ଗୋଟି କରି ହିସାବ ନିଅନ୍ତି ଭଗବାନ, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ସଉରା କୁହୁଡ଼ି ଗ୍ରାମର ଚନ୍ଦ୍ରଶେଖର ସରାବୁ ଓ ତାଙ୍କ ଧର୍ମପତ୍ନୀ ସୀତା ସରାବୁ। ସରାବୁ ଦମ୍ପତିଙ୍କ ତିନିଟି ଝିଅ ଓ ଦୁଇଟି ପୁଅ, କିନ୍ତୁ ପୁଅ ଦୁଇଟି ଦିବ୍ୟାଙ୍ଗ। ଦୁଇ ପୁଅ ରାକେଶ ଓ ନିତେଶ ଚାଲିପାରୁନାହାନ୍ତି। ଜନ୍ମ ସମୟରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁ ଚାଲିବା ଶକ୍ତି ହରାଇ ବସିଲେ। ଏହି ରୋଗରୁ ନିଜ ଛୁଆଙ୍କୁ ମୁକୁଳେଇବା ପାଇଁ ସରାବୁ ଦମ୍ପତି ବହୁତ ପ୍ରଚେଷ୍ଟା କଲେ ମଧ୍ୟ କୌଣସି ସାହାଯ୍ୟ ମିଳିପାରି ନାହିଁ। ଚାଲାବୁଲାରେ ଟିକେ ଜନ୍ମରୁ ସେମିତି ହେଇଗଲେ, ଚାଲାବୁଲା ଟିକେ ଅସୁବିଧା ହେଲା, ଇଆଡ଼େ ସିଆଡ଼େ ନେଲୁ ମିଶା କିଛି ହଉନାହିଁ। ସରକାର ଲୋକ ମିଶା ଆସିକିରି ଦେଖିଲେ ଗଲେ ସବୁ କିଛି କଲେ ନାହିଁ, ହେଇକିରି ଏମିତି ହେଇକିରି ଅତି ଦୁଇଟା ଆମକୁ ବେଶୀ ଅସୁବିଧାରେ ଅଛି। ପୁଅମାନେ ବୋଲୁଥିଲେ ଆମକୁ ଭୁଲ ଲାଗିତ ବେଶୀ ଦୁଃଖରେ ଅଛୁ ଆମେ ଏବେ। କେଉଁଠି ନେଲେ ଟିକେ ଭଲ ହବ ବୋଲିକିରି ଆମେ ଚାହୁଁଛୁ, ସରକାର ବାଟୁ କିଛି ସବୁ ବ୍ୟବସ୍ଥା ହେଲେ ଆମେ ଟିକେ ନେଇକିରି ତାକୁ ଭଲ ହବ ବୋଲିକିରି ଆମର ଚେଷ୍ଟା ଅଛି। ଲୋକ ମିଶା କହୁଛନ୍ତି ଭଲ ହେଇଯିବ ବୋଲିକିରି କହୁଛନ୍ତି, ବାହାରେ କେଉଁଠି ନେଲେ ଭଲ ହବ ବୋଲିକିରି କହୁଛନ୍ତି। ବଚପନ ମେ ଠିକ ଥେ, ବାଦ ମେ ଏସି ପାଞ୍ଚ ବରସ ପାଞ୍ଚ ସାଲ ହୋନେ ସେ ଏସି ହୋ ଗଏ, ଫିର କ୍ୟା କରେଙ୍ଗି ଉସକା ଦେଖଭାଲ କରତି ହୁଁ। ଉନକୋ ତୋ ପିସାବ କରନା ଏ ନେଇ ହୈ ଔର ଲେଟ୍ରିନ କା ଭି ଏ ନେଇ ହୈ, ଉନ ଲୋଗଙ୍କୋ ପୁରା ଧୁଆ ସଫା ସାଫ ସୁତରା କରତି ହୁଁ। ଅପନେ ହାଥ ସେ ଆଧା ଫେଙ୍କତେ ହୈ ଆଧା ଖାତେ ହୈ। ସରକାରୀ ସାହାଯ୍ୟ କଥା କହିଲେ କେବଳ ବଡ଼ ପୁଅ ରାକେଶକୁ ଗୋଟିଏ ହ୍ୱିଲ୍ ଚେୟାର ଓ ମାସକୁ 700 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ସାନ ପୁଅ ନିତେଶକୁ କେବଳ ହ୍ୱିଲ୍ ଚେୟାର ହିଁ ଦିଆଯାଇଛି। ଏହି ଦୁଇ ଦିବ୍ୟାଙ୍ଗ ଛୁଆମାନଙ୍କର ମାତା ପିତାଙ୍କ କହିବା ଅନୁସାରେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିଥାନ୍ତା ତେବେ ସେ ତାଙ୍କ ଛୁଆମାନଙ୍କର ସଫଳ ଚିକିତ୍ସା କରାଇପାରିଥାନ୍ତେ, ଯାହାଦ୍ୱାରା ଉଭୟ ରାକେଶ ଓ ନିତେଶ ଭଲରେ ଦୌଡ଼ିପାରନ୍ତେ ଓ କଥାବାର୍ତ୍ତା କରିପାରନ୍ତେ। ସେପଟେ ଏନେଇ ସମସ୍ତ ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସବୁବେଳେ ତ ମୁଁ ଦେଖୁଛି ତାଙ୍କର ଛୋଟ ବେଳଠୁ ତାଙ୍କର ମା ପୁରା ଯତ୍ନ ନେଉଛନ୍ତି, ତାଙ୍କର ଯେମିତି ଖାଇବା କଥା କୁହନ୍ତୁ, ତାଙ୍କୁ ଗାଧେଇବା କଥା କୁହନ୍ତୁ, ତାଙ୍କ ପରିସ୍ରା କି ଲେଟ୍ରିନ୍ ନେବା କଥା କୁହନ୍ତୁ, ତାଙ୍କେ ଟୋଟାଲି ତାଙ୍କ ମା ପୁରା ଡିପେଣ୍ଡ କରୁଛନ୍ତି, କାମ କରୁଛନ୍ତି, ତାଙ୍କୁ ପୁରା ବହୁତ କଷ୍ଟରେ ତାଙ୍କେ ଚଳୁଛନ୍ତି। ଆଜ୍ଞା ପିଲାବେଳେ ହିସାବରେ ଚାହୁଁଛୁ ଆଜ୍ଞା, ସରକାର ଯଦି ଏଥିପ୍ରତି ତାଙ୍କ ଦୃଷ୍ଟି ଦେଇଥାନ୍ତେ, ଦୁଇଟା ପିଲାକୁ ଯଦି ତାଙ୍କ ହସ୍ପିଟାଲରେ ଭଲ ଚିକିତ୍ସା କରାଇଥାନ୍ତେ କି ପେନ୍ସନ୍ ତାଙ୍କ ଦୁଇଟା ପିଲାକୁ ଯଦି କରାଇ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଗାଁ ବାଲା ହିସାବରେ ଆମେ ଚାହୁଁଛୁ କେମିତି ତାଙ୍କ ଦୁଇ ଜଣ ଭଲ ହେଇଯାଆନ୍ତୁ, ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତୁ। ଦେଖନ୍ତୁ ବାହାର ରାଜ୍ୟରେ ମାନେ ସରକାରଙ୍କର ଅନ୍ୟାନ୍ୟ ସୁବିଧା ଅଛି, କିନ୍ତୁ ପଞ୍ଚାୟତର ଅଣ୍ଡରରେ ଯେତିକି ଆମେ ଯୋଗାଇ ଦେବା କଥା ସେମାନଙ୍କୁ ସେବା, ସେହି ସେବା ହିସାବରେ ସେମାନଙ୍କୁ ଆମେ ଭତ୍ତା ଦେଇପାରିବୁ ଏବଂ ବିଭିନ୍ନ ପ୍ରକାର ଆପ୍ଲାଏନ୍ସେସ୍ ମଧ୍ୟ ଦେଇପାରିବୁ। ବାକି ଅନ୍ୟ କିଛି ଯଦି ସୁବିଧା ଅଛି ଯେଉଁଟାକି ଆମ କଣ୍ଟ୍ରୋଲ ବାହାରେ, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ, ଜଣାଇ ଦେଲା ପରେ ସେଇଠି ଯାହା ସୁବିଧା ହେବ କରାଯାଇପାରିବ। ତେବେ ଦେଖିବାକୁ ବାକି ରହିଲା ଏହି ଦୁଇ ଭାଇଙ୍କୁ କେବେ ମିଳୁଛି ସରକାରୀ ସହାୟତା। କୋରାପୁଟ କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।